ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଷ୍ଟେଜରେ ଆମେ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବା ପାଇଁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ପଣ୍ଡା, ଏ ପଣ୍ଡା ସିଏ ଗୋଟେ ଲୋକଟାକୁ ପୁରା ହାତ ଟାଣିକି ଆଣୁଛି। ଆସ, ଏମିତି ହାତ ଧରିବ, ଏମିତି ଚିପିବ। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ। ଆଜିର ଭିଡ଼ିଓ ହାର୍ଡ଼ ଇଣ୍ଟରେଷ୍ଟିଂ ଅଛି। କ'ଣ ଅଛି? ଆମର ରାଣୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ ସାହୁ, ନିଶା ମହାରଣା। ବର୍ତ୍ତମାନ ନିଶା ମହାରଣା କିଛି କହିନି, ସିଏ ତାର ଅଲଗା କ'ଣ କହିଛି। ରାଣୀ ପ୍ରିୟଦର୍ଶିନୀ ସାହୁ ରାଣୀ ପଣ୍ଡା ଉପରେ ଯେଉଁ କଥା ସବୁ ବାଇକ୍ ଦେଉଛନ୍ତି, ଭିଡ଼ିଓ ଆଡ଼େ ଟିକେ ନଜର ପକାଇବା। ତା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ବର୍ତ୍ତମାନ ରାଣୀ ପଣ୍ଡା ସବୁବେଳେ କଣ୍ଟ୍ରୋଭର୍ସିରେ ରହୁଛି। ଏମାନଙ୍କ ଛଡ଼ା କେହି ଦେଖିବାକୁ ବି ଭଲ ପାଉନାହାନ୍ତି। ପ୍ରଥମ କଥା, ସେ ହିସାବ ଦେଖିବାକୁ ଗଲେ ୟାଙ୍କର ଟିକେ ଗାଣ୍ଡି ଫାଟି ତୁଳାରାମ ହେଇଯାଉଛି। ସିଏ କହୁଛି ଯେ ତାର ଟାଣ ଆଉ ସମସ୍ତଙ୍କର ଯାହା ଅଛି ସବୁ ନରମ। ଲାଜ୍ଜା, ସରମ, ଧରମ, ବାଣ୍ଡରବାଳ କିଛି ନାହିଁ। ଆଲୋ, ସେ ଜାଣିପାରୁନି ସେ କ'ଣ କରୁଛି ଷ୍ଟେଜରେ। ତା ମୁହଁକୁ ଟିକେ ଲାଜ ଲାଗୁନି। ହେଲେ ଆମ ସେ ଜାଣିପାରୁନି, ସେଟା ଆମର ଛୁଇଁ ଦେଲେ ପୁରା ହିଟ୍ ହେଇଯିବ। ସେ ଅନ୍ନଛତ୍ର ଖୋଲିଲେ, ଲୋକଙ୍କୁ ଖାଇବାକୁ ଦେଲେ, ଲୋକଙ୍କୁ ସାହାଯ୍ୟ କଲେ, ଯାହାଟା ଏମାନଙ୍କୁ ଦେହରେ ଯାଉନି। ଏମାନଙ୍କ ଗାଣ୍ଡି ଫାଟୁଛି। ମାନେ ଛୁଇଁବନି, ଦେଖିଦେଲେ ଏଇଠି ହେଇଯିବ। ଛୁଇଁବା ତ ବହୁତ ଦୂର, ସେ ତ ବୁଢୀ ହେଇଗଲାଣି ନା। ତାକୁ ଛୁଇଁକି ଆଣିକି ଦେଖଉଛି, ଚିପୁଛି, ଆଉ ଚିପ ମୋର। ଆଚ୍ଛା ମ୍ୟାଡ଼ାମ୍, ତମେ ଯେଉଁ ସବୁ କଥା କହୁଛ, ଆଗ ଟିକେ କମେଣ୍ଟ ବକ୍ସ ଚେକ୍ କର, ଲୋକମାନେ କୋଉଭଳି ଭାବରେ ତମକୁ ପେଲୁଛନ୍ତି। ଦେଖନ୍ତୁ ଆପଣ, ଏବେ ଗୋଟେ ରିସେଣ୍ଟଲି ଆପଣ ଦେଖିବେ, ଅନୁଭବ ମହାନ୍ତି ତାଙ୍କ ବାପା ଚାଲିଗଲେ। ତାଙ୍କର 11 ଦିନର ଶୁଦ୍ଧକ୍ରିୟା, 11 ଦିନର ଯାଇଥିଲେ। ସେଠି ଯାଇକି ସମବେଦନା ଜଣେଇବା ନାଁରେ ସିଏ ଯାଇକି ଯେମିତି ତାଙ୍କ ଅନୁଭବ ମହାନ୍ତିର ଭଉଣୀର ବାହାଘର ହଉଛି, ସିଏ କହୁଛି, "ଏ ଶ୍ୱଶୁର, ଏ ଶ୍ୱଶୁର, ତମ ପୁଅକୁ ଆଶୀର୍ବାଦ ଦିଅ, ମତେ ବାହାଘର ହେଇଯିବ ଏଇ ବେଦୀରେ।" ଆରେ, କଥାରେ ଅଛି ଭାଇ, ଷଣ୍ଢ ପେଳ ଷଣ୍ଢ ବୋହୁଛି, ତାକୁ ଯେତିକି କଷ୍ଟ ନ ହେଉଛି, ଶଳା ଦେଖିଲା ବେଳକୁ ତ ବେଶୀ କଷ୍ଟ ହେଉଛି। गजब बेइज्जती है। ସେଇ ଟାଇପ୍ର ସେ କଥାବାର୍ତ୍ତା କରୁଛି, ଯେମିତି ତାକୁ ଆଇଟମ୍ ପାଇଁ ଡାକିଛନ୍ତି, ବାହାଘର ନାଚିବା ପାଇଁ ଡାକିଛନ୍ତି। ସେ ବାହାଘର ମାନେ ଯାଇନଥିଲେ। ସିଏ ଶୁଦ୍ଧକ୍ରିୟାରେ ମାନେ 11 ଦିନରେ ସମବେଦନା ଜଣାଇବା ପାଇଁ ଯାଇନଥିଲେ। ସେ ଯାଇଥିଲେ ଆଇଟମ୍ରେ ଡ୍ୟାନ୍ସ କରିବା ପାଇଁ, ବରଯାତ୍ରୀରେ ଡ୍ୟାନ୍ସ କରିବା ପାଇଁ। ତା ମୁହଁକୁ ଲାଜ ନାହିଁ। ସେ ନିଜେ ନିଜେ କହୁଛି, ସିଏ କହୁଛି, ସିଏ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କୁ ଦେଖିବେ ଗୋଟେ, ସେ ଏବେ ରିସେଣ୍ଟଲି କହିଛନ୍ତି, ମୁଁ ହେଉଛି ଓଡ଼ିଶାର, ମାନେ ଓଡ଼ିଶାର ଗୋଟେ କଲଚର ଆଉ ମୋର ଗୋଟେ ଏଜୁକେସନ୍ ବି ଅଛି। ମୁଁ ପରମ୍ପରା, ସଂସ୍କୃତି, ଶାଳୀନତା ମୋର ଅଛି। ଯଦି ପରମ୍ପରା, ସଂସ୍କୃତି, ଶାଳୀନତା ତମର ଅଛି, ତମେ ଯଦି ଏତେ ମାନେ ଓଡ଼ିଆର ପରମ୍ପରା ସଂସ୍କୃତିକି ତମେ ବଜେଇକି ରଖୁଛ, ତମେ ଗୋଟେ ପଣ୍ଡା ଘର ଝିଅ, ତମେ କ'ଣ ଜାଣିନ ଓଡ଼ିଶାର ପରମ୍ପରା ସଂସ୍କୃତି ହେଉଛି ଗୋଟେ ଝିଅ ବାହା ହେଇସାରିଲା ପରେ ସିଏ ହେଉଛି ତା ପାଇଁ ଇହକାଳ ପରକାଳର ଦେବତା। ସେ ଆଉ ସ୍ୱାମୀ ମାନେ ଯିବା ପର୍ଯ୍ୟନ୍ତ ସିଏ ଆଉ କାହାରିକି ବି ଚାହିଁବନି, ତା ସ୍ୱାମୀ ଥାଉ ଏ ନଥାଉ। ଓଡ଼ିଶାର ପରମ୍ପରା। କିନ୍ତୁ ସିଏ ବା କହୁଛି, କାଲି ପୂର୍ବ ମାନେ କିଛି ବର୍ଷ ପୂର୍ବରୁ ଚାଲି ଯାଆନ୍ତୁ, ଆପଣମାନେ ଦେଖିବେ, ସିଏ କହିଥିଲା ମହାରଥୀ ମୋର ସିଏ। ଯେତେବେଳେ ମହାରଥୀ ମାନେ ଚାଲିଗଲେ, ସେତେବେଳେ କହୁଛନ୍ତି ଧଳା ଶାଢ଼ୀ ପିନ୍ଧି, ଅବଢ଼ା ପବଡ଼ା ଆଣି ଖାଇବାକୁ ଦେଇ, ପୁରା ମୁଁ ଦିଲ୍ ସେ ମହାରଥୀକୁ ମୁଁ ସିଏ ବୋଲି ଭାବୁଛି, ମୋ ପତିଦେବ ବୋଲି ଭାବୁଛି, ଆଉ ତାଙ୍କ ସିଏ ଚାଲିଗଲେ ମୁଁ ପୁରା ଦୁଃଖିତ। ତାଙ୍କର ମାନେ ଆତ୍ମାକୁ ଶାନ୍ତି ପାଇଁ, ତାଙ୍କର ମାନେ ଇଏ ପାଇଁ ମୁଁ ଲୋକମାନଙ୍କୁ ଖାଇବାକୁ ଦଉଛି। ତାପରେ କିଛି ଦିନ ପରେ ଗଲେ, କହିଲେ ନବୀନ ପଟ୍ଟନାୟକ ମୋ ସିଏ, ମୁଁ ତାଙ୍କୁ ବହୁତ ମାତ୍ରାରେ ଭଲ ପାଉଛି, ତାଙ୍କ ମୁଁ ତାଙ୍କର ସିଏ ମୋର। ମାନେ ଯଦି ଏଇ ଭିତରେ ସେ ଏମିତି କହିଥିବେ, ଏଇ ଭିତରେ ଏ ପଣ୍ଡା ଏମିତି ଏଇ ଭିତରେ କହିଛନ୍ତି, ଏ ଭିତରେ ମୋ ନବୀନ ପଟ୍ଟନାୟକ ମୋର ଲେଖା ଅଛି। ତାପରେ କିଛି ଦିନ ପରେ କହିଲେ ଅନୁଭବ ମହାନ୍ତି ମୋର ସିଏ। ଇଏ କ'ଣ ତୋର? ମାନେ ଓଡ଼ିଶାରେ କେତୁଟା ଘଇତା କହିଲ? ଏ ଏ ପଣ୍ଡା, ଓଡ଼ିଶାରେ ତୋର କେତୁଟା ଘଇତା କିଲୋ? ନା, ସୁର ରାଉତରାୟ କି କହିନାହାନ୍ତି। ସେ କହିଛନ୍ତି ମୋ ଭାଇ ବୋଲି କହିଛନ୍ତି, ଭାଇ ବୋଲି କହିଛନ୍ତି। କେତୁଟା ଘଇତା କିଲୋ? ତୁ ଓଡ଼ିଶା ବାଟେ କେତେ ବୋକା ଭାବିଛୁ ନା କ'ଣ ଲୋ? ଆଁ, ତୁ ମାନେ କ'ଣ କହନି, ଶସ୍ତା ଯୋଉଠି ଦେଖୁଛୁ ବଡ଼ ମୁଣ୍ଡ, କୋଉଠି ମୁଁ ଯେମିତି ପ୍ରମୋସନ ପାଇବି, ପବ୍ଲିସିଟି ପାଇବି, ସେଠି ବିଜନେସ୍ ହେଇପାରିବ ମୋର, ଲୋକଲୋଚନକୁ ଆସିପାରିବ। ସେ ଜାଗାକୁ ଯାଇକି ଏମିତିକା ଶସ୍ତା ଖେଳ ସିଏ କରୁଛି ଆଉ ଶସ୍ତା ପ୍ରମୋସନ କରୁଛି ନିଜ ପବ୍ଲିସିଟି ହବା ପାଇଁ। ବହୁତ ଦାନ ଧର୍ମ କରୁଛନ୍ତି ଲୋକ। ଯୋଉମାନେ ଦାନ ଧର୍ମ କରନ୍ତି, ଆପଣମାନେ ଜାଣିଛନ୍ତି, ସିଏ ଏକା ନେଇ ଆମେ ବି କରୁଛୁ, ବହୁତ ଲୋକ ଅଛି କରୁଛନ୍ତି ନା। ମାନେ ଆମ ସମାଜସେବୀ ବହୁତ ମାତ୍ରାରେ ଅଛନ୍ତି। ଆମର ସିଏମ୍ ନବୀନ ପଟ୍ଟନାୟକ, ସିଏ ତାଙ୍କ ତୁଳନାରେ ତ କେହି କିଛି ବି କରିପାରିବେନି। ସିଏ ଏତେ କରୁଛନ୍ତି, ସିଏ କଣ ଦେଖେଇକି କରୁଛନ୍ତି? ଆପଣ ବା ଦେଖିପାରୁଥିବେ, ଖଣ୍ଡଗିରିର ସାମାନ୍ୟ ଗୋଟେ ଖଣ୍ଡଗିରିର ଆପଣ ଗୋଟେ ଯାତ୍ରାରେ ତାର ହେଲାନି ବୋଲି, ତାର କଣ କଲେ, ଟିକଟ ବିକ୍ରି ହେଲାନି ବୋଲି, ଚେୟାର ଖାଲି ରହିଲା ବୋଲି, ସେଥିପାଇଁ ସିଏ ଅନ୍ନଛତ୍ର ଖୋଲିଦେଲେ। ଅନ୍ନଛତ୍ର ଖୋଲି କେତେ ଲୋକଙ୍କ ପାଇଁ କହିଲେ, ମୋର 300 ଚେୟାର, 300 ଚେୟାର ଲୋକ ଆସିବେ, ଖାଇବେ, ଯାତ୍ରା ଦେଖିବେ। ସିଏ ଯଦି ତାର ଭିତରେ ହୃଦୟ ଭିତରେ ଥାନ୍ତା, ଲୋକମାନଙ୍କ ସେବା କରିଥାନ୍ତା ଆଉ ଯୋଉ ଲୋକମାନଙ୍କର ସେ ମାନେ ଦୁଃଖ ସୁଖରେ ସାଥୀ ହେଇଥାନ୍ତା, ସେଠି ହଜାର ହଜାର ଲୋକଙ୍କ ପାଇଁ, ଯଦି ଖଣ୍ଡଗିରି ମେଳାକୁ ହଜାର ହଜାର ଲୋକ ଆସୁଛନ୍ତି, ହଜାର ହଜାର ଲୋକଙ୍କ ପାଇଁ କରିଥାନ୍ତେ ଖାଇବା। ଆଉ ସିଏ ଯଦି କହିଲା ଓଡ଼ିଶାର ଆଉ ମାନେ ସରକାର କିଏ? ସରକାର ହଉଛି ସିଏ ଯୋଉ ବିପିଏଲ ଚାଉଳ ଆଣିକି ଅନ୍ନଛତ୍ର ଖୋଲିଲ। କହିଲେ ମନ୍ତ୍ରୀ ପୁଅକୁ ପେଲି ଦଉଛି। ଆରେ, ତମର ଯଦି ଦମ ଅଛି, ତମେ କହିଲନି ସେ ମନ୍ତ୍ରୀ ପୁଅଟା କିଏ? ତମେ କହୁନ, ତମେ କୁହ। ଏଠି ଶସ୍ତା ପ୍ରମୋସନ, ଶସ୍ତା ପବ୍ଲିସିଟି ଆଉ ଶସ୍ତା ତାଙ୍କର ବିଜନେସ ଗୋଟେ ଖୋଲି ଦେଇଛନ୍ତି। ଦେଖେଇଲା ଯେ ଯାତ୍ରା ତାଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆଉ ଗୋଟେ କଥା କହୁଛି, ଯେଉଁ ଯିଏ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ ମାରିଛି, ତା କଥା ବୁଝା ହେବ।